ଦେନ୍ ଶୀତ ଦିନେ ଖରା ଖାଇବାର ଯେଉଁ ମଜା ଆଉ କେବେ ବି ନାହିଁ, ବହୁତ ବଢ଼ିଆ ଲାଗୁଛି ଖରା ହଉ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁଦର୍ଶନା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅଦିତିସାହି। ଫ୍ରେଣ୍ଡସ୍, ଆଜି ତ ସନ୍ଡେ, 7 ହେଲା, ଏବେ ବର୍ତ୍ତମାନ ଆମେ ଉଠିଲୁ। ମୋ ପୁଅ ବି ଉଠି ପଡ଼ିଲାଣି ଆଉ ଝିଅ ବି ପୁଅ ଉଠି ପଡ଼ିଲା। ବର୍ତ୍ତମାନଙ୍କୁ ଆଉ ଆମେ ଯାଇକି ଟିକେ ଚାହା କରିବୁ, ପିଇବୁ, ଆଉ ମସ୍ତ ଲାଗିବ ଆଉ। ବାବା କ'ଣ କହିବୁ, ନିଦ ଲାଗୁଛି, ଶୋଇପଡ଼ୁନି। କଣ କହିବୁ ସାଙ୍ଗ ମାନଙ୍କୁ, ଶୀତ ଲାଗୁଛି ଆଉ ଆମକୁ ଶୀତ ଲାଗୁଛି। ଆଚ୍ଛା, ତୁ କଣ କହୁଛୁ ଝିଅ, ଶୀତ ଲାଗୁଛି ଖାଲି ଶୀତ ଲାଗୁଛି? ପଡ଼ିଲୁଣୁ ଆଜି ସନ୍ଡେ, ଆଉ ଡାକୁଡ଼ୁ ନକୁଡ଼ୁ ଡାକୁଡ଼ୁ ଡାକୁଡ଼ୁ ଫ୍ରେଣ୍ଡ ଦେଖନ୍ତୁ, ମୁଁ ଚାହା କରିଦେଲି। ଝିଅର ପୁଅର ବସିଛନ୍ତି, ଆସିକି ଟିଭି ଦେଖିକି ବସିଛନ୍ତି, ଚାହାଟା କରୁଛି ଝିଅ। ତ ମୋ ପିଲାମାନେ ଥିବେ, ମୁଁ ଟିକେ ବଜାର ଯିବି, ବଜାର କ୍ଷୀର ଆଉ ଯାହା ଯାହା କ'ଣ କ'ଣ ସଉଦା ନାହିଁ ନେଇକି ଆସିବି। ପିଲାମାନେ ଏମିତି ଖେଳୁଥିବେ, ଏମିତି ଚା ପିଇକି ଚକୋଲେଟ୍ ବି ଆଣିଦେବି। ଆଚ୍ଛା ଠିକ୍ ଅଛି, ଫୁଟି ବି ଆଣିଦେବି। ଶୀତ ଦିନେ ଖରା ଖାଇବାର ଯେଉଁ ମଜା ଆଉ କେବେ ବି ନାହିଁ, ବହୁତ ବଢ଼ିଆ ଲାଗୁଛି ଖରା ହଉ। ଟିକେ ଆମେ ଛାତକୁ ପଳେଇ ଆସିଲୁ ଖରା ପୁଇବା ପାଇଁ। ଝିଅ ଏବେ ଝିଅ ଡବା ଧରିକି ଆସିଛି, ବିସ୍କେଟ୍ ଖାଇବ। ଏ ଡବାଟା ନେଇକି ଆସିଛି, ମୋତେ ବିସ୍କେଟ୍ ଦେବ ବୋଲି ଘର ଭିତରୁ ବାହାର। କି ଥଣ୍ଡା ରେ ବାବା। ଫ୍ରେଣ୍ଡସ୍, ମୁଁ ରେଡ଼ି ହୋଇଗଲି, ବର୍ତ୍ତମାନ ଟିକେ ଯିବି ବଜାର, ବଜାରରୁ କ୍ଷୀର ଆଉ କ'ଣ ଟିଫିନ୍ ଫିଫିନ୍ ନେଇକି ଆସିବି, ଆସିଲେ ପିଲାମାନଙ୍କୁ ଖୋଇବି। 9 ଅଧେ ହେଲାଣି, ପିଲାମାନେ ମୋର କିଛି ଖାଇନାହାନ୍ତି, ମୁଁ ଯାଉଛି ଟିକେ ନେଇକି ଆସିବି।